哎呦我的妈！ ସେଟା ମ୍ୟାଚ୍ ହଉଥିଲା ମୁଁ କଣ କରିବି 5,000 ଟଙ୍କା ଜିତିକି ଆଇଲି। କଣ କରୁଛ? ଚାରିଟାରୁ ବସିବା ନା ଆମେ କଣ କରୁଛୁ? କେନେ ରଖି 500 ଟଙ୍କା ଆଣିବ ହେଲା ତମଙ୍କ ଭତ୍ତା ମିଳିନି ଆଣିବ କଣ ପୁରୀ ଯିବା ଗୁପଚୁପ ଖାଇବା। ହଉ ଯିବା ଯିବା ହଉ ସାଇକେଲ ଯିବା ନା କାର ଯିବା? ସାଇକେଲ ମୁଁ ତ ଶିଖି ନାହିଁ ତ ସାଇକେଲ କେମିତି ନେବି ରେ? କଣ ହେଲା? ଯାଇଥିଲୁ ଖେଳିବାକୁ କିଏ ଭୂତ ନେଇଗଲା କିଏ ଭୂତ ଭୂତ ନେଇଗଲା ତାକୁ କେତେ କେମିତି ଭୂତ ସିଏ? କୁଆଡେ ଗଲୁ ରେ କାହ୍ନୁ? କୁଆଡେ ଖୋଜିବା ନା ନାଇଁ କୋଉଠି କିଛି ନାହିଁ ନାଇଁ ସେ କିଛି ନୁହଁ କୋଉଠି ମତେ ତ ଦେଖା ଯାଉନି ତତେ କୋଉଠି ଏତେ ଲେଖା ହଉଛି ନାଇଁ ବା ସେ କିଛି ସେଇଟା ଜୁଳୁ ଜୁଳିଆ ଲାଇଟ୍ ଟା ତୁ କଣ କହୁଛୁ ରେ? କଣ ଦେଖିବା ଛୁଆଟା କୁଆଡେ ଗଲା ଏତେ ରାତି ହେଲା ଯାହାହେଲେ ଖୋଜି ଆଣିବା ଏତିକି ବଳିଆ ତତେ ମୁଁ ଟିକେ ଥିଲା ରେ ନାତି ହଉ ଯା ସେ କଡେ ଟିକେ କରିଦିଆ ଯା गोटाए नाती हजिला आ गोटे नाती कुआडे मुतिया गला कुआडे गला रे रे राम कुआडे गला ए साम कुआडे गला से मुतिया जाई तो जाई रे हे देखा तमे थाओ एडी मुजा देखिया से रे आज्ञा आज्ञा ना कंप्यूटर में हां तमे एडी बसताओ रे तम देखिया होजी ए बॉय जा संतो कुआडे गलु रे ए सेतियो बोलु जाई कुआडे गला से Hey, Nadia.
କହିକିନା ଆସିବେ ବୋଲି ନା କହିକିନା ଆପଣ ଆସିବେ ଯୋଜନା ଦେଖାଗଲା ସେଠି ଗୋଟେ କି ନଥିଲା ମାଗି ଘରୁ ପଳେଇଥିଲା ଡର ମତେ ଦେଖାଗଲା ଗୋଟେ ଚାଲ ଘରୁ ପଳେଇବା ନଟିଆ କୁଆଡେ ଗଲେ? ରେ ସପନା ରେ କାହ୍ନୁଆ କୁଆଡେ ଗଲା? ଆମେ ତ ଖୋଜିବାକୁ ଯାଇଥିଲୁ। ରାମ ଶ୍ୟାମ କୁଆଡେ ଗଲେ? ସେ ଦି ଜଣ ବା ଘରେ ମାଇଲେଣି। ଘରେ ପହଞ୍ଚି ଗଲେଣି? ରେ ଆମ ସାଙ୍ଗରେ ଆଇଥିଲେ କାଲି, ରାତି ହେଲା କୁଆଡେ ଛୁ ହେଇ ପଳେଇଛନ୍ତି। ଆଉ କଣ କରିବା? ରେ ବାପା କୁଆଡେ ଗଲୁ ରେ କାହ୍ନୁ? ହଁ କଣ ହେଲା ରେ? ପଳେଇ ଗଲେ କଣ କରିବା? ଆଉ କଣ କରିବା ରେ? ସେ ତ ପଳେଇ ଗଲେ, ଆମେ ଚାଲ ଖୋଜିବା। ସେ ପଳେଇଲେ ଛାନିଆରେ ଭୂତ ଦେଖିକି ତାକୁ ଖୋଜିବା ରେ। କାହ୍ନୁ କୋଉଠି ଖୋଜିବା ରେ? ଏ ଦେଖି ଚାଲ ରେ। କୁଆଡେ କଣ କୋଉଠି ଖୋଜିବା ରେ ବାବା? ରେ ନାଇଁ ରେ ଶଳା ଇଏ କାକର ବିନ୍ଦୁ ଗୁଡା ଲାଗିଛି, କାକର ଗୁଡା ପଡୁଛି ଜାଣିପାରୁନୁ। ଶୀତ ଦିନ କାକର ଗୁଡା ଲାଗି ଯାଇଛି। ନଙ୍ଗିରେ କହୁଛୁ ମୁତି ପକେଇଲେ। ହେ ଶଳା ତୁ ହବୁ ନାହିଁ। ଭାଇ ରାମ ଭାଇ ତମେ କୁଆଡେ ଆଡେ ଯାଇଥିଲ? ହଁ ଟିକେ ଆସ ଏ କାହ୍ନୁଟା ହଜି ଯାଇଛି, ଟିକେ ଖୋଜିବାକୁ ଯିବା। ବଲ ଖେଳୁଥିଲା। ଆସ ଟିକେ ଆମ ସାଙ୍ଗରେ ଆସ ଭାଇ। ରାମ ଭାଇ ଏ ଛୁଆଙ୍କୁ କଣ କହିବ? ଇଏ ବଲ ଖେଳିକିରି ବଲ ହଜେଇ ଗଲେ କୁଆଡେ ହଜିଲା କାହ୍ନୁ ଆମର। ମୁଁ ଖୋଜି ରାତି ହେଲାଣି, ଜାଣିଲ ରାମ ଭାଇ। ଏ ଛୁଆଙ୍କୁ କଣ କହିବ? ବୁଝୁଛି କିଏ? ଯେ ରାମ ଭାଇ କାଲି କଣ ହୁଁ ହଉଛି, କଥାବାର୍ତ୍ତା କରୁନି। ରାମ ଭାଇ କୁଆଡେ ଗଲେ? ରାମ ଭାଇ କୁଆଡେ ଗଲେ? କୁଆଡେ ପଳେଇଲେ? ରାମ ଭାଇ ନା ଆଉ କିଏ ଥିଲା? ଭୂତ ବୋଧେ। ଭୂତ? କଣ ଖାଲି ଭୂତ ହଉଛ? ରାମ ଭାଇ ନଥିଲେ? ଚାଲ ପଳେଇବା। କଣ ଏମିତି ଡର ଭୟ ଲାଗୁଛି? ଭୂତ ଫେତ ବାହାରୁଛନ୍ତି। ଚାଲ ପଳେଇବା ଘରକୁ। ଚାଲ ଯିବା। ଚାଲ ଯିବା। ରଘୁ କୁଆଡେ ଗଲା? ରଘୁ କୁଆଡେ ଗଲା? ରଘୁ ସନିଆ ଭାଇ କୁଆଡେ ଗଲା? ସନିଆ ଭାଇ କୁଆଡେ ଗଲା? କୁଆଡେ ଚାଲି ଯାଉଛନ୍ତି ମତେ ଛାଡି ଏକୁଟିଆ? ହେ ରାମ ଶ୍ୟାମ, ହେ ହରି, କୁଆଡେ ଗଲେ ବା? କୁଆଡେ ଗଲ? କିଏ? କାହ୍ନୁଟା କୁଆଡେ ଗଲା ରେ? ମତେ କିଏ ନେଇଗଲା? ରଘୁ ତୁ ଏଇଠି ପଡୁଛୁ? କଣ ଥର ହେଇଯାଇଛି? ମତେ କିଏ ଗୋଟେ ଟାଣି ହେଇଗଲା। ନାଇଁ କିଏ ଟାଣି ନାଇଁ, କିଏ ମୁଁ ଅଛି ପରା। କିଏ ଟାଣିଲା? ସେପଟେ କିଏ ଗୋଟେ ତୋର କଣ ହେଲା? ପଳେଇଲା। ଉଠୁ ବାବା, ଉଠ। ରଘୁ କୁଆଡେ ଗଲା? ଇଲୋ ବୋଲ। जय हनुमान ज्ञान गुण सागर जय कपीश लोक उजागर राम बल धामा अंजनी पुत्र पवन सुत नामा।
କୁଆଡ଼େ ଗଲ ପ୍ରଭୁ? ଅଜା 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 ଉଠୁନା 10ଟା ହେଲାଣି କଣ ବାଳୁଛ ଗୋଟେ ଅଜା ଉଠ ଅଜା ଉଠୁନା ଅଜା ଉଠୁନା କାନୁ ଆରେ ମୁଁ କାନୁ ନବା କାନୁ ତଳେ ଖେଳୁଛି ଆରେ ମୁଁ ଚିଣ୍ଟୁ କାନୁ ତଳେ ଖେଳୁଛି ମୁଁ ସ୍ୱପ୍ନ ଦେଖୁଛି ଦିନ 10ଟା ହେଲାଣି ସ୍ୱପ୍ନ ଦେଖୁଛ ଦିନ 10ଟା ହେଲା। ହଁ